ନଭେମ୍ବରରେ ଖୋଲିବ କି ସ୍କୁଲ, କ'ଣ ରହିବ ଗାଇଡ୍ଲାଇନ୍, କେଉଁ କେଉଁମାନେ ଆସିପାରିବେ ସ୍କୁଲ, ଯାହାକୁ ନେଇ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ଜୋର ଧରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି ଯେ ସ୍କୁଲ ଖୋଲିବା ପାଇଁ ବିଭାଗ ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସପ୍ତାହରେ କରୋନା ସ୍ଥିତି ସମୀକ୍ଷା କରୁଛନ୍ତି। ପରିସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୂଜା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ପ୍ରତି ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ୍ ସମ୍ପର୍କରେ ରିଭ୍ୟୁ କରୁଛନ୍ତି। ବିଭାଗ ପ୍ରି କୋଭିଡ୍ ପୋଜିସନକୁ ସ୍କୁଲମାନଙ୍କୁ କ୍ୟାମ୍ପସ୍ମାନଙ୍କୁ ଆଣିବା ପାଇଁ ଆଗକୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକମାନେ ହେଡ୍କ୍ୱାର୍ଟରରେ ଅଛନ୍ତି, ବିଭାଗ ସବୁମନ୍ତେ ପ୍ରସ୍ତୁତ ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ଅନ୍ୟପଟେ ପୂଜା ଛୁଟି ପରେ ସ୍କୁଲ ଖୋଲିପାରେ ବୋଲି କୁହାଯାଉଛି, କାରଣ କିଛି ଦିନ ତଳେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଭିତ୍ତିଭୂମିଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନ କରିବାକୁ ଆସିଥିଲା ନିର୍ଦ୍ଦେଶ। ଏହାକୁ ଅନୁଧ୍ୟାନ କଲେ ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ। ଶିକ୍ଷାବିତ୍ଙ୍କ କହିବା ଅନୁସାରେ ପ୍ରଥମେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଖୋଲିବ। ଅନ୍ୟ ଛାତ୍ରଛାତ୍ରୀ ଏବେ ସ୍କୁଲ ଆସିବେ ନାହିଁ। ସେହିପରି ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ କିଭଳି ରକ୍ଷା କରିବେ ତାହା ଉପରେ ଗୁରୁତ୍ୱ ଦିଆଯିବ। କେବଳ ଏତିକି ନୁହେଁ, ପ୍ରତି ଶ୍ରେଣୀର ବିଭାଗ କରାଯାଇ କମ୍ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିବ ପାଠପଢ଼ା। ଚଳିତ ବର୍ଷ କରୋନା ପାଇଁ ସିଲାବସ୍ ହ୍ରାସ କରାଯାଇଥିବା ବେଳେ ସେହି ଅନୁସାରେ ପାଠପଢ଼ା ହେବ ବୋଲି ପ୍ରୀତିଶ ଆଚାର୍ଯ୍ୟ କହିଛନ୍ତି। ପ୍ରଥମେ ନବମ, ଦଶମ, ଇଲେଭେନ୍, ଟୁଏଲ୍ଥ ସେହି ଶ୍ରେଣୀ ଆରମ୍ଭ ହେବା କଥା, ପ୍ରାଇମେରୀ କ୍ଲାସ୍ ଆରମ୍ଭ ହେବା କଥା ନୁହଁ। ଆଉ ଯେଉଁ କ୍ଲାସ୍ ରୁମ୍ ଗୁଡ଼ିକ ଖାଲି ହେଲା ସେଇଥିରେ ସେ ନାଇନ୍ଥ ଟେନ୍ଥର ପିଲାଙ୍କୁ ବି ଭାଗ କରିକିରି ସେକ୍ସନ୍ ହିସାବରେ ବସେଇବା କଥା। ଦ୍ୱିତୀୟ କଥା ହେଲା ଯେ ପ୍ରତ୍ୟେକ ପିଲା ଯେଉଁମାନେ ସ୍କୁଲ ଆସିବେ ତାଙ୍କର ମାସ୍କ ପିନ୍ଧିବା ଉପରେ ପଦକ୍ଷେପ ନିଆଯିବା କଥା। ଆଉ ସୋସିଆଲ ଡିଷ୍ଟାନ୍ସିଂ ଯେତେ ଅଧିକ ସମ୍ଭବ ସେଇଟା ମେଣ୍ଟେନ୍ ହେଇପାରୁଛି। ଆଗରୁ ଯେଉଁ ସିଲାବସ୍ କମ୍ କରାଯାଇଛି ସେହି ଅନୁସାରେ ସେଇଟା ହିଁ ମୁଁ ଭାବୁଛି ଏଇ ବର୍ଷ ସ୍ଥିତାବସ୍ଥା ରହିବ, ସେହି ଅନୁଯାୟୀ ପାଠପଢ଼ା ହେବା କଥା। ରାଜ୍ୟରେ କେବେ ଖୋଲିବ ସ୍କୁଲ ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କରୋନା ସ୍ଥିତି ପାଇଁ ରାଜ୍ୟରେ ସ୍କୁଲ ବନ୍ଦ ଥିବା ବେଳେ ଏହାକୁ ପୂଜା ଛୁଟି ଯାଏ ବନ୍ଦ ଘୋଷଣା କରିଥିଲେ ରାଜ୍ୟ ସରକାର। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।